ମଣିଷ ଜୀବନ ଧାରଣରେ ଘରଟିଏ ନିତାନ୍ତ ଆବଶ୍ୟକ। ଘରଟିଏ କଲାବେଳେ ବିଭିନ୍ନ କ୍ଷେତ୍ରକୁ ବିଭିନ୍ନ ସମୟକୁ ବିଭିନ୍ନ ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖି ଶୁଭ ଅଶୁଭ ମାନିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା କ'ଣ ଆମ ଘର ପାଇଁ ଶୁଭ ଓ ଅଶୁଭ। ମଣିଷ ଜୀବନ ଧାରଣ କରିବା ପଛରେ ବାସଗୃହ ଉପରେ ସର୍ବଦା ନିର୍ଭର କରିଥାଏ। ନିଜ ପରିବାର ସହ ରହୁଥିବା ଘରଟି କେତେ ସୁରକ୍ଷିତ ତାହା ଅବଶ୍ୟ ନିଜ ଦୈନନ୍ଦିନ ଚାଲିଚଳନ ଭିତରେ ଅନୁଭବ କରିହୁଏ। ବେଳା ଲଗ୍ନକୁ ଆମେ ମାନିବାକୁ ପଡ଼େ, କାରଣ ଆମ ପାଇଁ ଯେତିକି ଜରୁରୀ ସେତିକି ଆମ ପରିବାର ପାଇଁ। ଶୁଭ ଅଶୁଭ ନେଇ ଆମେ ନାନା ପ୍ରକାର ନୀତି ନିୟମକୁ ଅନୁସରଣ କରିଥାଉ। ତାରି ଭିତରେ ବାସ୍ତୁଶାସ୍ତ୍ର ଅନ୍ୟତମ। ବାସ୍ତୁଶାସ୍ତ୍ର ମତାନୁସାରେ ଆପଣ ରହୁଥିବା ଘରର ସମସ୍ତ ପ୍ରକାର ସ୍ଥିତି ପ୍ରତି ସଚେତନ ରହିବା ଆବଶ୍ୟକ। ଯେପରି ଘରଟିର କେଉଁ ଦିଗକୁ ମୁଖଦ୍ୱାର ବା ପ୍ରବେଶ ପଥ ରହିଛି, ଘରର ଭିତରେ କେଉଁଭଳି ସାଜସଜ୍ଜା ରହିଛି, ଘରକୁ କେଉଁ ରଙ୍ଗରେ ସଜାଯାଇଛି, ଏମିତି ଅନେକ କଥାକୁ ଗୁରୁତ୍ୱ ଦେବା। ପ୍ରଥମ କଥା ହେଲା, ନିଜ କୁଣ୍ଡଳୀରେ ଶୁଭ ଯୋଗ ରହିଥିଲେ ମଧ୍ୟ ଯଦି ଆପଣ ଅଶୁଭ ଲକ୍ଷଣ ଥିବା ଘରେ ରହିଛନ୍ତି, ତେବେ ଆପଣଙ୍କ ଶୁଭ ବାଟ ଆପେ ବନ୍ଦ ହେବାକୁ ଲାଗିଯାଏ। ଅଶୁଭତା ଥିବା କୁଣ୍ଡଳୀ ମାଧ୍ୟମରେ ଜୀବନ ପ୍ରତି ବିପଦ ଆସିବାର ବହୁ ସମ୍ଭାବନା ରହିଥାଏ। ଦୁନିଆର ପ୍ରତ୍ୟେକ ଜିନିଷ ଭିତରେ ତରଙ୍ଗ ରହିଛି, ଯାହା ଆମ ପାଇଁ ବଞ୍ଚିବାର ବାଟରେ ଛାଇ ଭଳି ରହିଥାଏ। ନିଜ ରୋଜଗାରରେ କିପରି କେତେବେଳେ କ'ଣ କରିବାକୁ ହୁଏ, ତାହା ଘରର ମୁଖ୍ୟ ବା ରୋଜଗାରକ୍ଷମ ବ୍ୟକ୍ତି ହିଁ ଜାଣନ୍ତି। ସ୍ୱରୋଜଗାର କ୍ରୟ କରିଥିବା ଘର, ଜମି ଏବଂ ବ୍ୟବହାର କରୁଥିବା କପଡ଼ାରେ ତରଙ୍ଗ ରହିଥାଏ। ଏହି ତରଙ୍ଗ ଶୁଭ ସୃଷ୍ଟି କରିବା ସହ ଅଶୁଭ ମଧ୍ୟ ସୃଷ୍ଟି କରିଥାଏ। ବିଶେଷ କରି ଅଶୁଭର ମାତ୍ରା ଯେତେବେଳେ ଅଧିକ ବଳବତ୍ତର ହୋଇଥାଏ, ସେହି ସମୟରେ ଶୁଭ ଆପେ ଅପସାରଣ ହୋଇଥାଏ। ଏଣୁ ଅଶୁଭ ଘରେ ରହିବା ଦ୍ୱାରା ଶୁଭ କୁଣ୍ଡଳୀ ମଧ୍ୟ କାମ କରେ ନାହିଁ। ପ୍ରତ୍ୟେକ ବ୍ୟକ୍ତି ପାଇଁ ପୂର୍ବ ଓ ଉତ୍ତର ଦିଗରେ ମୁହଁ କରି ରହିଥିବା ଘର ଅତ୍ୟନ୍ତ ଲାଭଦାୟକ ଓ ଶୁଭଙ୍କର। ପୂର୍ବ ଦିଗରେ ଥିବା ଘର ସବୁବେଳେ ସାତ୍ତ୍ୱିକ ସାବ୍ୟସ୍ତ ହୋଇଥାଏ। ପଶ୍ଚିମ ଦିଗରେ ଥିବା ଘର ଭିତରେ ଅଧିକ କାଠ ଲଗାନ୍ତୁ ନାହିଁ। ଉତ୍ତର ଦିଗରେ ଥିବା ଘର ପାଇଁ ବିଜୁଳି ବା ଇଲେକ୍ଟ୍ରିକ୍ ସାମଗ୍ରୀ ଅଧିକ ଲଗାଉଥିଲେ ସେଥିପ୍ରତି ଧ୍ୟାନ ଦିଅନ୍ତୁ, କାରଣ ଏହା ଅତ୍ୟନ୍ତ ଶୁଭଙ୍କର ହୋଇନଥାଏ। ଦକ୍ଷିଣ ଦିଗରେ ଘର କରୁଥିଲେ ଘରର ଚତୁଃପାର୍ଶ୍ୱ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, ଯେପରି ଦିଗରେ ଚାରିପାର୍ଶ୍ୱରେ ଅଳିଆ ପରିଷ୍କାର ସହ ଦୁର୍ଗନ୍ଧ ପରିବେଶ ନ ରହେ। ଘର ନିର୍ମାଣ କରିବା ସମୟରେ ସୂର୍ଯ୍ୟ ଦେବତାଙ୍କ ପ୍ରତି ଯଥେଷ୍ଟ ଦୃଷ୍ଟି ଦେବା ଆବଶ୍ୟକ, କାରଣ ସକଳ ଗ୍ରହର ମୁରବୀ ସ୍ୱୟଂ ସୂର୍ଯ୍ୟଦେବ। ଘର ଭିତରେ ସୂର୍ଯ୍ୟକିରଣ ନ ପଡ଼ିବା ବହୁତ ବଡ଼ କ୍ଷତିକର କାରଣ ହୋଇଥାଏ। ରୋଗ ବ୍ୟାଧି ଅଧିକ ଦେଖାଦେବା ପଛର ମୂଳ କାରଣ ସୂର୍ଯ୍ୟକିରଣ। ଯଦି ସୂର୍ଯ୍ୟକିରଣ ପଡ଼ୁନାହିଁ, ତେବେ ଘରର ଛାତ ଉପରେ ସୂର୍ଯ୍ୟକିରଣକୁ ଘରକୁ ପ୍ରତିଫଳିତ କଲା ଭଳି କାଚ ବ୍ୟବହାର କରନ୍ତୁ, ଯାହା ସୂର୍ଯ୍ୟକିରଣ ପ୍ରତିଫଳିତ କରିବାରେ ସହାୟକ। ଆଶା କରୁଛି ଏହି ଶୁଭାଶୁଭ ଆମର ମନ୍ତବ୍ୟ ଆପଣଙ୍କୁ ବେଶ ମନୋଯୋଗ। ଆମ ଭିଡ଼ିଓକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତି ନାହିଁ।